ଗୁଗୁଲୁ ଆରେ ସେତିକି ଖଇ ଖା ବୋପାଲୋ ଆଲେ ଜିଭ ପୁରେଇକି ତାକୁ ଚାଟିକି ଖାଇଗଲା ଦେଖିଲୁ କ'ଣ ହଉଛି ଯେ ପିଲା ହେଇ ତୁ ଖା ନା ଆଉ ଖଇ ପେଟ କ'ଣ ହବ ଆଉ ସେ ଲାଇଟ୍ ମାର ଲାଇଟ୍ ଆଇଲା ବା ଲାଇନ୍ ଆଇଲା ତୁ ସେଥିରୁ ମୁଠାଏ ଖଇ ସେ ବସ୍ତାରୁ ଆଣି ତାକୁ ସେ ଚୋବେଇଲେ ଇଙ୍ଗିନାରେ ଆଉ ପିଠା ଖାଇବୁନି ଆଉ ଲଡ଼ୁ ଖାଇବୁନି ମିଠା ଖାଇବୁନି ଆଉ ଖଇ ଖାଇବୁ ଖଇ ତାହେଲେ ଖାଇବୁ ଖାଲି ତୁ ଏଇ ଗିନାରେ ଆଣିକି ଏଇ ଯେଉଁ ଖଇ ଖାଇବୁ ବୋଲି ସେ ବସ୍ତା ଭିତରୁ ସେ ବସ୍ତାରୁ ତୁ କାଢ଼ିକି ଆଣିଛୁ ଏ ଖଇକି ଖାଇବୁ ବୋଲି ଏଇ ଦେଖଲ କେମିତି ଖଇ ଆଣିକି ଚୋବେଇଲେ ବସିକି ତା ପେଟ କ'ଣ କୋଉଠୁ ଆଇଲୁ ଖଇ କୋଉଠୁ ଖଇ ଆଇଲୁ ମୁହଁ ପୁରେଇ ଦେବି ବାପଲୋ